ନମସ୍କାର ସାଙ୍ଗମାନେ, ଏହି ମୋଟିଭେସନାଲ କାହାଣୀ ସିରିଜର ଏହା ହେଉଛି ତୃତୀୟ କାହାଣୀ। ଯଦି ଆପଣମାନେ ଏହାର ପ୍ରଥମ ଓ ଦ୍ୱିତୀୟ କାହାଣୀଟି ଦେଖିନାହାନ୍ତି, ତେବେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଏହି କାହାଣୀଟି ଏକ ମୁଖ୍ୟ ଚରିତ୍ର ବିଷୟରେ, ଯିଏ ନିଜର ଦୁର୍ବଳତା ବିରୁଦ୍ଧରେ ଲଢ଼ିଥିଲେ ଏବଂ ନିଜକୁ ବିଜୟୀ ପ୍ରମାଣ କରିଥିଲେ। ଜଣେ ଯୁବକ ଏକ ଗାଁରେ ରହୁଥିଲେ। ତାଙ୍କର ନାମ ବିଜୟ ଥିଲା। ବିଜୟ ପିଲାଦିନରୁ ଦୁର୍ବଳ ଥିଲେ ଏବଂ ଏହି କାରଣରୁ ତାଙ୍କୁ ସବୁବେଳେ ଗାଁ ଲୋକେ ଚିଡ଼ାଉଥିଲେ। ସେ ସବୁବେଳେ ମଜାକ ବନିଯାଉଥିଲେ। ତାଙ୍କର ଦୁର୍ବଳତା ହେତୁ ବିଜୟ ନିଜର ଆତ୍ମବିଶ୍ୱାସ ହରାଇଲେ ଏବଂ ଅଧ୍ୟୟନ, କ୍ରୀଡ଼ା କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସଫଳତା ହାସଲ କରିବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେଲେ। ଦିନେ ଜଣେ ଅତି ଜ୍ଞାନୀ ବ୍ୟକ୍ତି ବିଜୟଙ୍କ ନିକଟକୁ ଆସିଲେ ଏବଂ ତାଙ୍କୁ ଦେଖିଲା ପରେ ସେ ବୁଝିପାରିଲେ ଯେ ବିଜୟଙ୍କର ଅଦ୍ଭୁତ ଦକ୍ଷତା ଅଛି। ଏହି ବ୍ୟକ୍ତି ତାଙ୍କୁ ମାର୍ଶଲ ଆର୍ଟର ଜଣେ ଗୁରୁଙ୍କ ନିକଟକୁ ନେଇଗଲେ। ଗୁରୁ ବିଜୟଙ୍କୁ ପ୍ରେରଣା ଦେଇଥିଲେ ଏବଂ ତାଙ୍କୁ ତାଙ୍କର ଦୁର୍ବଳତା ଗ୍ରହଣ କରିବାକୁ ଶିଖାଇଥିଲେ। ଜ୍ଞାନୀ ବ୍ୟକ୍ତି ବିଜୟଙ୍କୁ କହିଥିଲେ ଯେ ସମସ୍ତଙ୍କର ଦୁର୍ବଳତା ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ଏହାକୁ କିପରି ଗ୍ରହଣ କରି ଏହାର ଉପଯୋଗ କରିବା। ବିଜୟ ଗୁରୁଙ୍କ ଶିକ୍ଷାକୁ ଚିହ୍ନି ତାଙ୍କ ଦକ୍ଷତାକୁ ବ୍ୟବହାର କରିବାକୁ ଲାଗିଲେ। ଧୀରେ ଧୀରେ ସେ ନିଜର ଦୁର୍ବଳତାକୁ ପରାସ୍ତ କରି ନିଜକୁ ବିଜୟୀ ପ୍ରମାଣ କଲେ। ମାର୍ଶଲ ଆର୍ଟରେ ସେ ଆଶ୍ଚର୍ଯ୍ୟଜନକ ସଫଳତା ହାସଲ କରିଥିଲେ ଏବଂ ତାଙ୍କର ଅଧ୍ୟୟନରେ ମଧ୍ୟ ଉନ୍ନତି ହୋଇଥିଲା। ସେ ତାଙ୍କ ଜୀବନର ସଫଳତାର ଶିଖରକୁ ଛୁଇଁଲେ। ଏହି କାରଣରୁ ଆମେ ଶିଖୁଥିବା ଶିକ୍ଷା ଆମର ଦୁର୍ବଳତା ଆମର ଦକ୍ଷତା ହ୍ରାସ କରିପାରିବ ନାହିଁ। ଆମେ ଆମର ଦୁର୍ବଳତାକୁ ଗ୍ରହଣ କରିବା ଉଚିତ, କିନ୍ତୁ ଆମେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆମେ ନିଜକୁ ସଶକ୍ତ କରିପାରିବା। ଆମ ଭିତରେ ଲୁଚି ରହିଥିବା ଦକ୍ଷତାକୁ ଚିହ୍ନିବା ଏବଂ ସେମାନଙ୍କୁ ସଠିକ୍ ଦିଗରେ ବ୍ୟବହାର କରିବା ଦ୍ୱାରା ଆମକୁ ସଫଳତା ମିଳିପାରେ। ଏହି କାହାଣୀ ଆମକୁ ମଧ୍ୟ ଶିକ୍ଷା ଦିଏ ଯେ ଆମର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମର ଦକ୍ଷତା ବ୍ୟବହାର କରି ଆମେ ସର୍ବଦା ଆଗକୁ ବଢ଼ିବା ଉଚିତ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ ମୁଁ ଗୋଟେ ସବସ୍କ୍ରାଇବ୍ ପାଇବାର ହକଦାର କି? ଯଦି ହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ନମସ୍କାର।